ଅଡିଏନ୍ସ ମୁଁ ସାଗରିକା ଆପଣ ସମସ୍ତଙ୍କୁ ମୋ ୟୋଗା କ୍ଲାସ୍ର ସେକେଣ୍ଡ ଏପିସୋଡ଼କୁ ସ୍ୱାଗତ କରୁଛି। ହାପି ଇଣ୍ଟରନ୍ୟାସନାଲ ୟୋଗା ଡେ ଟୁ ଅଲ୍ ମାଇ ଲଭଲି ଭିୟର୍ସ। ଆମେ ଫାଷ୍ଟ କରିବା ଆଜି ପ୍ରାଣାୟାମ। ପ୍ରାଣାୟାମ ଦ୍ୱାରା ଆମ ଶରୀରର ପ୍ରତ୍ୟେକ ପାର୍ଟକୁ ଅକ୍ସିଜେନ୍ ଭଲ ରୂପେ ସଞ୍ଚାଳିତ ହୋଇଥାଏ। ପ୍ରାଣାୟାମ ଦ୍ୱାରା ଆମର ଏଙ୍ଗଜାଇଟି କମିଥାଏ। ପ୍ରାଣାୟାମ ଦ୍ୱାରା ଲଙ୍ଗସ୍ ରିଲେଟେଡ଼୍ ଯେତେ ଡିଜିଜ୍ ସେସବୁ କଣ୍ଟ୍ରୋଲ୍ ହୋଇଥାଏ। ପ୍ରାଣାୟାମ ଦ୍ୱାରା ଆମର ଓଲ୍ଡ ଏଜ୍ ରିଲେଟେଡ଼୍ ଡିଜିଜ୍ ଯେମିତିକି ହାଇପରଟେନସନ୍, ଡାଇବେଟିସ୍ ଏସବୁ କଣ୍ଟ୍ରୋଲ୍ ଉପରେ ରହିଥାଏ। ପ୍ରାଣାୟାମର ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ପ୍ରାଣାୟାମ ଦ୍ୱାରା ଆମର ଇମ୍ୟୁନିଟି ଇନକ୍ରିଜ୍ ହୋଇଥାଏ, ଯେଉଁଟା ଏଇ COVID-19 ସମୟରେ ନିହାତି ଆବଶ୍ୟକ ଆମ ସମସ୍ତଙ୍କ ପାଇଁ। ତାହେଲେ ଆରମ୍ଭ କରିବା ପ୍ରଥମ ପ୍ରାଣାୟାମ ଅନୁଲୋମ ବିଲୋମ। ତାପରେ କପାଳ ଭାତି, ତାପରେ ଭ୍ରାମରି, ଏବେ ଆମେ କରିବା ସ୍ପଣ୍ଡିଲାଇଟିସ୍ କିମ୍ବା ଫ୍ରୋଜନ୍ ସୋଲ୍ଜର୍ର ୟୋଗା ଆସନ। ଆମର ହିପ୍ ଜଏଣ୍ଟର ଏକ୍ସରସାଇଜ୍ ଦ୍ୱାରା ଆମର ହିପ୍ସର ଭିତରପଟର ମସଲ୍ସ ଫ୍ଲେକ୍ସିବଲ୍ ହୋଇଥାଏ। ଏଇଟା ହିପ୍ ବୋନ୍ସର ଯୋଗା ଆସେ। Body warm up. Stress relief. ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିକି ସେୟାର କରିବାକୁ କେବେ ବି ଭୁଲିବେନି। ମୁଁ ଏମିତି ଆଉ ଗୋଟେ ଏପିସୋଡ଼ରେ ମୋର ଆଉ କିଛି ୟୋଗା ଆସନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।